ସାପ ପୋଷିବା ଗୋଟେ ଅଲଗା ଟାଇପ୍ର ଜିନିଷ। ଘରେ ସଫା ନ ରଖିଲେ ବେଙ୍ଗ ପସନ୍ଦ, ବେଙ୍ଗକୁ ଖାଇବୁ କିଏ ବସେ, ସାପ ବସେ। ବର୍ତ୍ତମାନ ଆମ ସାପ ଧରାଳି ସାପକୁ ଧରିବାକୁ ଚେଷ୍ଟା କରୁଛନ୍ତି। ଚାଲିଛି ଚାଲିଛି, ପ୍ରାୟ ମୁହଁଟା ଦେଖେଇଛି ବର୍ତ୍ତମାନ ସାପ, ବର୍ତ୍ତମାନ ସାପ ମୁହଁ ଦେଖେଇଛି, ବର୍ତ୍ତମାନ ସାପ ମୁହଁ ଦେଖେଇଛି, ବୋଧେ ବେଙ୍ଗ ଖାଇଦେଇଛି। ପଛକୁ ଚାଲ, ଭାଇ ଆମର ବହୁତ ସାହାଯ୍ୟ ସହିତ ସାପ ସହିତ ସାପକୁ ଧରିବାକୁ ଚେଷ୍ଟା କରୁଛନ୍ତି। ଧରିଦେଇଛନ୍ତି ଭାଇ, ଆଟ୍ଲାଷ୍ଟ ଭାଇ ଆମର ସାପଟାକୁ ଧରିଦେଇଛନ୍ତି। ବେଙ୍ଗକୁ ଦେଖନ୍ତୁ, ବେଙ୍ଗ କେମିତି ଦୂର ପଳେଇ ଯାଉଛି, ବହୁତ ବଢିଆ ଟେକ୍ନିକରେ ଭାଇ ଆମର ସାପକୁ ଧରିଛନ୍ତି, ବହୁତ ବଢିଆ ଟେକ୍ନିକରେ ଧରିଛନ୍ତି। ଏଇଟା ବହୁତ ଡେଞ୍ଜର ସାପ, ପ୍ରାୟ ନାଗ ସାପ ବୋଧେ। ନାଗ ସାପକୁ କଣ୍ଟ୍ରୋଲ କରିବା ବହୁତ ସହଜ କଥା ନୁହେଁ, ବହୁତ କଷ୍ଟ କଥା। ଭାଇ ଆମର ବହୁତ କଷ୍ଟର ସହିତ ତାକୁ ଧରିଛନ୍ତି। ହଁ, ବହୁତ ବେଙ୍ଗ ଖାଇଛି, ବେଙ୍ଗ ଖାଉଥିବାରୁ ଏସବୁ କାମ ହେଇଛି। ବହୁତ କଷ୍ଟରେ ସାପଟା ଖାଇଦେଇଛି। ହଁ, ସାପ ପୁରା ତୟାର ହେଇଯାଉଛି ଆଟାକ୍ ମୁଡ଼ରେ। ବାବରେ, ଦେଖିକି ଦେଖିକି ପୁରା ଅନେଇଛି ସାପ କେମିତି, ଦର୍ଶକ ମାନେ ଅନେଇଛନ୍ତି ସାପକୁ କେମିତି ଧରାଯାଉଛି। ବେଙ୍ଗ ବୋଧେ ଜୋର କିରି ଖାଇଦେଇଛି, ବେଙ୍ଗ ଖାଇଥିବାରୁ ଏସବୁ ନାଟ ହେଇଛି। ବର୍ତ୍ତମାନ ସାପକୁ ବାନ୍ତି କରାଯାଉଛି, ବାନ୍ତି କରୁଛି ସାପ। ସାପ ବାନ୍ତିର ମେନ୍ କାରଣ ହଉଛି, ବାହାରିଲା ବେଙ୍ଗ ବାହାରି ଯାଇଛି, ବର୍ତ୍ତମାନ ବେଙ୍ଗ ବାହାରିଲା, ବହୁତ ବଢିଆ ଟେକ୍ନିକରେ ବେଙ୍ଗଟା ବାହାରିଛି। ଦୁଇଟା ବେଙ୍ଗ ଖାଇଛି ସାପ। ଯାହା ହଉ, ସାପକୁ ରିଲାକ୍ସ, ମୂଷା ଖାଇନି, କିଛି କୁଟା ଖାଇଦେଇଥିବାରୁ ସାପ ବହୁତ ବର୍ତ୍ତମାନ ଫ୍ରି ଅଛି, ସାପ ଫ୍ରି ଅଛି, ବହୁତ ଏଟେ ଡେଉଛି, ସାପ ଫ୍ରି ଅଛି। ଭାଇକି ବାନ୍ତି ପଡ଼ିବ, ସାପଟା ବହୁତ ବଢିଆ କରି କ୍ୟାପଚର କଲେ। ବାସ୍, ବର୍ତ୍ତମାନ ସାପ କାବୁ ହେଇଗଲା। ବାସ୍, ବର୍ତ୍ତମାନ ସାପକୁ ନିଆଗଲା ଜଙ୍ଗଲରେ ଛଡ଼ାବାକୁ। ବର୍ତ୍ତମାନ ମାଷ୍ଟେ ସାପଟାକୁ ଧରିକି ଦବାକୁ ଚାହୁଁଛନ୍ତି ଆଇଙ୍କି। ସାପ ବିୟମିତ ରହି ନିଶ୍ୱାସ ଆରାମସେ ନେଉଛି, ବହୁତ ଲୋକ ସବୁ ଅଛନ୍ତି ସାପକୁ ଦେଖିଲା ପାଇଁ। ସାପଙ୍କ ସହିତ ଆଙ୍କର ଖେଳ, ପିଲାଦିନରୁ ସାପ ସହିତ ସେ ଓତପ୍ରୋତ ଭାବେ ଜଡିତ ଥାନ୍ତି। ଦୁର୍ଭାଗ୍ୟବଶତଃ ଏଠି ବାହୁ ସମ୍ପର୍କ କଲେ, ଦେଖ ଆଡେ ଦେଖ ଯେତେବେଳେ ସେଥିରେ ସାପ ମଧ୍ୟ ଖାଇ ଯାଇଗଲେ, ଗୋଖର ସାପ ସେ ଖାତରେ ଧରି ଖେଳନ୍ତି, ଲୁଡ଼ୁ ବାଲି ଖେଳନ୍ତି ତାକୁ ଧରିକି। ସାପଟି ବରହମପୁରରୁ ଆସିଥିଲା ଗୋଟେ ବାଇକ୍ ସାହାଯ୍ୟରେ, ନେଇ ହଉଛନ୍ତି ନଳ ଦିଆଇ, ଦେଖ ଏଇନା ପଳେଇ ଯାଉଛନ୍ତି, ଦେଖ ଆସ, ସାପୁ କେମିତି ଡାକିକି ନେଇ ସେ ପଳେଇ ଯାଉଛି।